ଖଜା, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଖଜା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଖଜା ବନେଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ କରିନିଅନ୍ତୁ। ଖଜା ପାଇଁ ମୁଁ ଏଠି ଅଧା କିଲୋ ଅଟା ନେଇଛି, ଆଉ ସେଥିରେ 3-4 ଚାମଚ ତେଲ ଆଉ 1 ଚାମଚ ଘିଅ ନେଇ ତାକୁ ଭଲ ଭାବରେ ଚକଟି ନେଇଛି। ଯେମିତି ଆମେ ରୁଟି ଲାଗି ଅଟା ଚକଟନ୍ତି, ଠିକ୍ ସେହିପରି। ତାପରେ ଆଉ ଗୋଟେ ଜାଗାରେ ଆମେ ଶିରା ପ୍ରସ୍ତୁତ କରିନେବା, ଯାହା ପାଇଁ ମୁଁ ଗିନାଏ ଚିନି ଆଉ ଗିନାଏ ପାଣି ନେଇଛି। ଶିରାଟି ଫୁଟି ଆସିଲା ପରେ ସେଥିରେ 5ରୁ 6ଟି ଗୁଜୁରାତିର ଗୁଣ୍ଡ ଦେଇଛି। ଏବେ ଶିରାଟି ପ୍ରସ୍ତୁତ ହେଇ ଆସିଲାଣି। ବେଶୀ ମୋଟା ଶିରା ଏଠି ରଖିନି, ବାସ୍ ଗୋଟେ ତାର ହେଲା ପରି ରଖିଛି। ତାପରେ ଫ୍ଲେମ୍ଟିକୁ ବନ୍ଦ କରିଦେଇଛି। ଖଜାରେ ଭଲ ଲେୟାର୍ ଆସିବା ପାଇଁ ମୁଁ ଏଠି ଗୋଟେ ସ୍ପ୍ରେଡ଼୍ ତିଆରି କରିଥିଲି। 3 ଚାମଚ ଘିଅରେ 3 ଚାମଚ ଅଟା ବା ମଇଦା ନେଇକରି ଏ ସ୍ପ୍ରେଡ଼୍ଟି ତିଆରି ହେଇଥାଏ। ଏବେ ଚକଟା ହେଇଥିବା ଅଟା ଆଣି ତାକୁ ରୁଟି ଗଢ଼ିଲା ପରି ଗୁଳା ଗୁଡ଼ିକ ଅଲଗା କରି ରଖିନେବା। ତାପରେ ଗୋଟେ ଗୋଟେ କରି ରୁଟି ବେଲି ନେବା। ମୁଁ ପୁରୀ ଗଲେ ବଡ଼ଦାଣ୍ଡରେ ମିଳୁଥିବା ସେ ଖଜା ମୋତେ ବହୁତ ଭଲ ଲାଗେ, ଆଉ ମୁଁ ଜିଦି କରିଥାଏ ମୋ ପାଇଁ ଟିକେ ନିଅ। ବେଶୀ ନ ଆଣିଲେ ବି କିଲେ ଖଣ୍ଡେ ନିହାତି ଆସିଥିବ। ମୁଁ ଏଠି 3ଟା ରୁଟିର ଲେୟାର୍ ଦେଇଛି, ଆପଣ ଚାହିଁଲେ 4ଟା ରୁଟିର ମଧ୍ୟ ଲେୟାର୍ ଦେଇପାରିବେ। ଏବେ ଘିଅର ଯେଉଁ ସ୍ପ୍ରେଡ଼୍ଟି ତିଆରି କରିଥିଲେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଇକ୍ୱାଲି ଚାରିଆଡ଼େ ଯେମିତି ଲାଗିଥିବ। ତା ଉପରେ ନେକ୍ସଟ ଆଉ ଗୋଟେ ରୁଟି ରଖିକିରି ପୁଣି ସେଇ ପ୍ରୋସେସ୍ ରିପିଟ୍ କରିବା। ସେଇ ସ୍ପ୍ରେଡ଼୍କୁ ପୁଣି ଲଗେଇ ଆଉ ଗୋଟେ ରୁଟି ରଖିନେବା। ପ୍ରତିଟି ଷ୍ଟେପ୍ ଫଲୋ କରନ୍ତୁ, କୌଣସି ଷ୍ଟେପ୍ ସ୍କିପ୍ କରିବେନି। ଦେଖିବେ ବହୁତ ଟେଷ୍ଟି ଆଉ କ୍ରିସ୍ପି ଖଜା ବନିକି ରେଡ଼ି ହେଇଯିବ। ଥାର୍ଡ଼ ରୁଟି ଉପରେ ମଧ୍ୟ ସେ ଘିଅକୁ ସ୍ପ୍ରେଡ଼୍ କରିନେବା ଭଲ ଭାବରେ। ତାପରେ ତାକୁ ରୋଲ୍ କରି ଏବେ ଇକ୍ୱାଲ୍ ସାଇଜ୍ରେ ତାକୁ କାଟି ନେବା। ଦେଖନ୍ତୁ ଏଇଭଳି ତାକୁ ଧୀରେ ଧୀରେ ହାଲକା ପ୍ରେସ୍ କରି ବେଲି ନେବା, ବେଶୀ ପତଳା କରିବାନି। ଦେଖନ୍ତୁ ଠିକ୍ ଏମିତି ମୋଟା ମୋଟା ଟିକେ କରି ବେଲି ନେବା। ଏଠି ମୁଁ ଖଜା ଗୁଡ଼ିକୁ ଛାଣିବା ପାଇଁ ରିଫାଇଣ୍ଡ ତେଲ ନେଇଛି। ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ୟୁଜ୍ କରିପାରିବେ। ଦେଶୀ ଘିଅରେ ତା'ର ବାସ୍ନା ବହୁତ ସୁନ୍ଦର ଆସେ। ତେଲ ଆମର ଏଠି ଅଧିକା ଗରମ ଦରକାର ନାହିଁ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଖଜା ଗୁଡ଼ିକୁ ତେଲରେ ପକାଇବା। ଖଜା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ୟାକୁ ସାଇଡ଼୍ କରି ନେଇ ପୁଣି ଆଉ ଗୋଟେ ଭାରି ପକାଇ ଏବେ ଯେଉଁ ଛାଣିଥିଲେ ଯେଉଁ ଫେଣି ଗୁଡ଼ିକୁ ତାକୁ ଶିରାରେ ପକାଇବା। ବେଶୀ ସମୟ ଶିରାରେ ବୁଡ଼େଇ କିଛି ରଖିବା ଦରକାର ନାହିଁ, ବାସ୍ ତାକୁ କିଛି ସମୟ ଏମିତି ଓଲଟ ପାଲଟ କରି ତାକୁ ଗୋଟେ ଜାଲିରେ ରଖିନେବା, ଯେମିତି ତା'ର ଏକ୍ସଟ୍ରା ଶିରା ଗୁଡ଼ିକ ଡ୍ରେନ୍ ହେଇଯିବ। ତାପରେ ଆମେ ତାକୁ ଥାଳିରେ ସୁନ୍ଦର ଭାବରେ ସଜେଇ ନେବା। ଘରେ ଏହିପରି ଖଜା ବନାନ୍ତୁ ଆଉ ମନ୍ଦିରକୁ ନେଇକି ଯାଆନ୍ତୁ, ବହୁତ ଖୁସି ଲାଗେ। ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।